ହାର ମାନିବା ଆଗରୁ ଆଉ ଥରେ ଚେଷ୍ଟା କରନ୍ତୁ। ଆମେ ସଫଳତା ପାଇପାରୁନେ, ବହୁତ ଚେଷ୍ଟା କରୁଛେ, ଆମେ ଯେ କାମରେ ବି ହାତ ଦଉଛେ କୋଉଥିରେ ଆମକୁ ସକ୍ସେସ୍ ମିଳୁନି ବା ହଉଥିବା କାମ ଅଧାରୁ ବନ୍ଦ ହେଇଯାଉଛି। ଏଇଭଳିଆ ସିଚୁଏସନ୍ କୌଣସି ଜାଗାରୁ ଆମକୁ ସକ୍ସେସ୍ ମିଳିପାରୁନି। ସେଥିପାଇଁ ଆମମାନଙ୍କର ମନ ବହୁତ ଦୁଃଖ ଅଛି। ତ ମୁଁ ଆଜି ଏମିତି ଗୋଟେ ଷ୍ଟୋରି କହିବା ପାଇଁ ଚାହୁଁଛି, ଯେଉଁ ଷ୍ଟୋରି ଶୁଣିଲା ପରେ ଆପଣ କେବେ ହାରିବା ପାଇଁ ଡରିବେ ନାହିଁ। ଷ୍ଟୋରିଟି ହେଉଛି ଏଇଆ କି ଯେ ଗୋଟେ ଗାଁରେ ରାଜୁ ନାମକ ଜଣେ ଯୁବକ ରହୁଥିଲା। ତାର ବହୁତ ବଡ଼ ସ୍ୱପ୍ନ ଥିଲା ଯେ ସେ ବଡ଼ ମଣିଷ ହବ, ଏ ଗରିବକୁ ସେ ହଟେଇବ ଆଉ ଜୀବନର ତାର ହର ସ୍ୱପ୍ନକୁ ସେ ପୂରଣ କରିବ। ହେଲେ ତା ସ୍ୱପ୍ନ ଭଳି ତା ପରିସ୍ଥିତି ତାକୁ ସାଥ ଦେଉନଥିଲା। ସେଥିପାଇଁ ସିଏ ତା ସ୍ୱପ୍ନକୁ ପଛରେ ରଖି ଘରର ଜିମ୍ମେଦାରିଟାକୁ ଆଗକୁ ନେଲା ଆଉ ସେ ସବୁବେଳେ ତା ଘରକୁ ଚଳେଇବା ପାଇଁ କାମ କରୁଥିଲା। ତା ମନ ବହୁତ ଦୁଃଖ ଥିଲା ଯେ ନା ମୁଁ ମୋ ସ୍ୱପ୍ନ ପାଇଁ କିଛି କରିପାରୁଛି, ମୋର ସବୁବେଳେ ସେଇଭଳିଆ ଦିନ ବିତୁଛି, ନା କିଛି ଭଲ ହେଉଛି, ବାସ୍ ଖଟୁଛେ ଖାଉଛେ ଏମିତି ରହୁଛୁ। ଦିନ ଏମିତି ସେ ମନ ଦୁଃଖରେ ବାଟରେ ଯାଉ ଯାଉ ଗୋଟେ ବୃଦ୍ଧ ବ୍ୟକ୍ତି ସହିତ ତାଙ୍କର ଦେଖା ହେଇଗଲା। ଏ ରାଜୁ ଯାଇକି ସେ ବୃଦ୍ଧ ବ୍ୟକ୍ତିଙ୍କୁ ପଚାରୁଛି, ବାବା ମୁଁ ମୋ ଜୀବନରେ ବହୁତ ପରିଶ୍ରମ କରୁଛି କିନ୍ତୁ ମୋତେ ସଫଳତା ମିଳିପାରୁନାହିଁ, ମୁଁ କ'ଣ କରିବି? ବୃଦ୍ଧ ବ୍ୟକ୍ତି ଜଣକ ହସିଦେଲେ ଆଉ କହିଲେ ରାଜୁକୁ, ଦେଖ ରାଜୁ, ମୁଁ ଗୋଟେ ତତେ ଉଦାହରଣ ଦେଉଛି। ଜଣେ ଚାଷୀ କ'ଣ କରେ? ଯାଇକି ସେ ଧାନ ବୁଣେ ବିଲରେ। କ'ଣ ତାପର ଯାଇ ତାଙ୍କର ଧାନ ହେଇଥାଏ କି ବିଲରେ? ତ ସେ କ'ଣ କରେ ନା ସେ ବିଲର ଯତ୍ନ ନିଏ, ସେ ବିଲରେ ଠିକ୍ ଟାଇମରେ ପାଣି ଦିଏ, ସାର ବିଷ ଟାଇମ୍ ଟୁ ଟାଇମ୍ ଦିଏ ଆଉ ଅପେକ୍ଷା କରେ। ଆଉ ତା ଅପେକ୍ଷାର ଫଳ ମିଠା ଆସେ। କିଛି ଦିନ ପରେ ସେ ବିଲରୁ ପୁଣି ଧାନ ବାହାରେ ଆଉ ସେ ଧାନକୁ ଅମଳ କରେ। ଠିକ୍ ସେଇଭଳି କର୍ମ କରିଚାଲ, ଫଳକୁ ଆଶା ରଖ ନାହିଁ। ଯଦି ତୁମର କର୍ମ ଠିକ୍ ଥିବ ତୁମକୁ ତୁମ ଫଳ ମିଳିଯିବ। ରାଜୁ ବୁଝିପାଇଲା ଆଉ ସେ ଏକ ବ୍ୟବସାୟ ଷ୍ଟାର୍ଟ କଲା। ଯେତେବେଳେ ସେ ବ୍ୟବସାୟ ଷ୍ଟାର୍ଟ କଲା ତାର କେହି ଗରାଖ ଆସିଲେ ନାହିଁ। ପ୍ରଥମ ମାସ ସେମିତି ଗଲା, ଦ୍ୱିତୀୟ ମାସ ବି ସେମିତି ଗଲା। ଲୋକ ବି ତାକୁ ବହୁତ କ'ଣ କହି ଟିଟିକାରି ମାରିଲେ, କ'ଣ ପାଇଁ ସେ କାମ କରୁଛୁ, ଆଉ କାମ ତ ଚାଲୁନାହିଁ, ବ୍ୟବସାୟ ତ ହଉନାହିଁ, ସେ କାମ ଛାଡ଼ିଦେ। କିନ୍ତୁ ରାଜୁ ଜାଣିଥିଲା ଯେ ମୁଁ ମୋ ପରିଶ୍ରମ କରି ଚାଲିବି, ଦିନେ ଦିନେ ମୋତେ ସଫଳତା ମିଳିବ ଯଦି ମୋ କର୍ମ ଠିକ୍ ଥିବ ଆଉ ମୁଁ ଠିକ୍ ଯଦି ପରିଶ୍ରମ କରୁଥିବି। ସେ ଲୋକଙ୍କ କଥାକୁ ଜମା ଖାତିର କଲା ନାହିଁ। ସେମିତି ସେ କାମ କରି ଚାଲିଲା। ମାସେ ଗଲା, 2 ମାସ ଗଲା, 3 ମାସ ଗଲା, ଏମିତି ମାସ ପରେ ମାସ ବିତିଗଲା। ଏମିତି କିଛି ମାସ ଗଲା ପରେ ତା କାମ ଧୀରେ ଧୀରେ ବଢ଼ିବାକୁ ଲାଗିଲା ଆଉ ଧୀରେ ଧୀରେ ତା ପାଖକୁ ପଇସା ବି ଆସିବାକୁ ଲାଗିଲା ଆଉ ସେ ତାର ସ୍ୱପ୍ନକୁ ବି ଧୀରେ ଧୀରେ ପୂରଣ କରିବାକୁ ଲାଗିଲା। ତ ରାଜୁ ସେଇଠି ଗୋଟେ ଜିନିଷ ଜାଣିପାରିଲା ଯେ କି ଯଦି ମୁଁ ଆଜି ପରିଶ୍ରମ ନ କରିଥାନ୍ତି, ସେ ଲୋକଙ୍କ କଥାରେ ଶୁଣି ଯଦି ସେଇଠି ମୁଁ ଅଟକି ଯାଇଥାନ୍ତି, ହୁଏତ ଆଜି ମୁଁ ସଫଳ ହେଇପାରିନଥାନ୍ତି। ସେ ଯେତେଥର ବିଫଳତା ପାଉଥିଲା ସେ ବିଫଳତାକୁ ସେ ଖାତିର କରୁନଥିଲା। ସେ ଜାଣିଥିଲା ଯେ ମୁଁ ବିଫଳତା ପାଇଛି ମାନେ ମୋତେ ଆଉ ଥରେ ସୁଯୋଗ ମିଳିଲା। ସେ ବିଫଳତାକୁ ସେ ହାର ନ ମାନି ଆଉ ଥରେ ପ୍ରଚେଷ୍ଟା କରିଚାଲିଲା। ଶେଷରେ ସେ ସକ୍ସେସ୍ ହେଇପାରିଲା। ତ ସେଇଭଳି ଆମ ଜୀବନରେ ବି ବହୁତ ଥର ବିଫଳତା ଆମ ହାତରେ ଲାଗୁଛି, କିନ୍ତୁ ଆମେ ଯଦି ସେଇଠି ହାର ମାନିକି ରହିଯିବା ନା ତ ଆମେ କେବେ ସଫଳ ହେଇପାରିବାନି। ହେଇପାରେ ସେଇ ବିଫଳତା ଯେଇଠି ଆମର ସରୁଛି ଆଉ କିଛି ବାଟ ଆଗରେ ସଫଳତା ଥାଇପାରେ, ବା ସେ ବିଫଳତା ପରେ ଯେତେବେଳେ ଆମେ ଆଉ ଥରେ ଚେଷ୍ଟା କରିବା ହେଇପାରେ ଆମର ସଫଳତାର ଜର୍ଣ୍ଣି ସେଇଠି ହିଁ ଷ୍ଟାର୍ଟ ହେଇଯାଇପାରେ। ତ ସେଥିପାଇଁ ଆପଣ ଯାହା ବି କାମ କରୁଛନ୍ତି, ଆପଣ ଛୋଟ ସ୍ୱପ୍ନ ହଉ ବା ବଡ଼ ସ୍ୱପ୍ନ ହଉ, ଯାହା ପାଇଁ ଆପଣ କାମ କରୁଛନ୍ତି, ଆପଣଙ୍କ କାମକୁ ଆପଣ ଡେଡିକେଟ୍ ସହିତ କରନ୍ତୁ। ଆଉ କେବେ କାହାରି କଥାରେ ପଡ଼ି ଲୋକ କ'ଣ କହିବେ ଭାବି ଆପଣ କାମକୁ କେବେ ଛାଡ଼ନ୍ତୁନି। ଦେଖିବେ ଦିନେ ନା ଦିନେ ଆପଣ ବି ସଫଳ ହେଇଯିବେ ଆଉ ଯେଉଁମାନେ ଆପଣଙ୍କୁ ଟିଟିକାରି ମାରୁଥିଲେ ଦିନେ ସେଇମାନେ ତୁମ ପାଇଁ ତାଳି ବି ମାରିବେ। ତ ଯଦି ମୋର ଭିଡ଼ିଓଟା ଠିକ୍ ଲାଗିଥିବ ବା ଆପଣଙ୍କ ମନକୁ ଛୁଇଁଥିବ, ନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରିବେ, ଏକ ଭଲ କମେଣ୍ଟଟେ ବି ଦେବେ ଆଉ ନିଶ୍ଚିତ ସବସ୍କ୍ରାଇବ୍ ଯଦି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି କରିବେ, ଆଉ ଯଦି ଇନଷ୍ଟା ମାଧ୍ୟମରେ ଦେଖୁଛନ୍ତି ବା ଫେସବୁକ୍ ମାଧ୍ୟମରେ ଦେଖୁଛନ୍ତି ନିଶ୍ଚିତ ଫଲୋ କରିଦେବେ। ଜୟ ଜଗନ୍ନାଥ, ରହିଲି।